ଆପଣମାନଙ୍କ ଡିମାଣ୍ଡରେ କେକ୍ ବନେଇବା କ'ଣ ଭୁଲ? ଆଜି ଏହି କେକ୍ ବନେଇ ମୋର ବହୁତ ଲସ୍ ହେଲା। କେମିତି ଭିଡ଼ିଓଟିକୁ ଆଗକୁ ଦେଖିଲେ ଜାଣିପାରିବେ। ଏହି କେକ୍ କଷ୍ଟମର ତାଙ୍କ ୱାଇଫଙ୍କ ବର୍ଥଡେ ପାଇଁ ଅର୍ଡର କରିଥିଲେ। ସେ କହିବା ହିସାବରେ ମୁଁ ଡିଜାଇନଟି କରି, କିନ୍ତୁ ଏହାର କାରଣ କହିବା ଆଗରୁ ଆପଣମାନଙ୍କୁ ମୋର ଗୋଟିଏ ଛୋଟ ଅନୁରୋଧ। ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି। ଆପଣମାନଙ୍କର ଏହି ଛୋଟ ଛୋଟ ହେଲ୍ପ ଆମମାନଙ୍କୁ କାମ କରିବା ପାଇଁ ପ୍ରେରଣା ଦିଏ। ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଆମ ଚ୍ୟାନେଲରେ ଲାଟେଷ୍ଟ ଆଉ ଟ୍ରେଣ୍ଡିଂ କେକ୍ ଡିଜାଇନର ମେକିଂ ପ୍ରୋସେସ ଆଉ ତାର ଡିଜାଇନର ଭିଡ଼ିଓ ଦେଖିପାରିବେ। କଷ୍ଟମରଙ୍କ କହିବା ଅନୁସାରେ କେକ୍ ବନେଇବା ପରେ ସେ ଯେତେବେଳେ କେକ୍ ନେବାକୁ ଆସିଥିଲେ କେକ୍ର ପ୍ରାଇସ୍ 250 ଟଙ୍କା କହିଥିଲି। ସେ ମୋତେ କହିଲେ ଏତେ କ'ଣ, ମାର୍କେଟରେ 1 ପାଉଣ୍ଡ କେକ୍ର ଦାମ ତ 100 ଟଙ୍କା। ସାରଙ୍କୁ ବୁଝାଇବା ପରେ ସେ ମୋତେ 150 ଟଙ୍କା ଦେଇଗଲେ, କିନ୍ତୁ ଏଥିରେ ମୋର ମନ ଦୁଃଖ ହେଲା। ମୁଁ ତାପରେ ମନେ ମନେ ଭାବିଲି କଷ୍ଟମରଙ୍କ ଡିମାଣ୍ଡରେ କ'ଣ କଷ୍ଟମାଇଜ କରିକି ଦେବା ମୋର କ'ଣ ଭୁଲ ଥିଲା? ଆପଣମାନଙ୍କୁ ମୋର ଏହି କେକ୍ର ଡିଜାଇନଟି ଯଦି ଭଲ ଲାଗିଲା ଲାଇକ୍ କରିବେ। ଜଗନ୍ନାଥଙ୍କୁ ମାନୁଥିଲେ ଭିଡ଼ିଓଟିକୁ